ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ମଣ୍ଡା ପିଠା ସହିତ ଗୋଟେ ସିକ୍ରେଟ୍ ଚଟଣି। ତ ଚାଲନ୍ତୁ ଦେଖିବା ମଣ୍ଡା ପିଠା ରେସିପି। ମଣ୍ଡା ପିଠା ରେସିପି ପାଇଁ ପ୍ରଥମେ ପାଣିରେ କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡ ଏବଂ ତେଜପତ୍ର ଦେଇକି ଏହାକୁ ଫୁଟାନ୍ତୁ। ପାଣିଟି ଭଲ ଫୁଟି ସାରିଲା ପରେ ଏବେ ଏଥିରେ ସୁଜି ଆଡ଼୍ କରନ୍ତୁ। ସୁଜିଟିକୁ ଗୋଳାନ୍ତୁ, ନଚେତ୍ ଏହା ତଳେ ଲାଗିଯାଇପାରେ। ସୁଜିରୁ ପାଣି ମରିବା ପର୍ଯ୍ୟନ୍ତ ଏହାକୁ ଆପଣ ଘାଣ୍ଟନ୍ତୁ। ଦେଖିପାରୁଥିବେ, ସୁଜିରୁ ଆମର ଆସ୍ତେ ଆସ୍ତେ ପାଣି ମରିସାରିଲାଣି। ସୁଜିରୁ ପାଣି ମରିସାରିଲା ପରେ ଠିକ୍ ଏହିଭଳି ଭାବେ ଦେଖାଯିବ। ଦେଖନ୍ତୁ, ଆପଣ ଯେତେବେଳେ ସୁଜିରୁ ଏହିଭଳି ଭାବେ ଦେଖାଯିବ, ଏବେ ଏହାକୁ ଆପଣ ଗୋଟେ ପ୍ଲେଟ୍ରେ କାଢ଼ନ୍ତୁ। ପ୍ଲେଟ୍ରେ କାଢ଼ିକି ସୁଜିର ଆଣଟିକୁ ରୁମ୍ ଟେମ୍ପରେଚର୍ ହିସାବରେ ଆଣନ୍ତୁ, ଯେଭଳି ଭାବେ ଟିକେ ଥଣ୍ଡା ହୋଇପାରିବ। ସୁଜିର ଆଣଟିକୁ ଆଣିସାରିଲା ପରେ ଏବେ ସେଥିରେ କିଛି ତେଲ କିମ୍ବା ଘିଅ ଦେଇ ହାତରେ ଗୁଳା କରନ୍ତୁ। ହାତରେ ଗୁଳା କରିବା ପାଇଁ ଆପଣ ହାତରେ ମଧ୍ୟ ତେଲ କିମ୍ବା ଘିଅ ମାରନ୍ତୁ, ନଚେତ୍ ଗୁଳା ଠିକ୍ସେ ହୋଇପାରିବ ନାହିଁ ଏବଂ ଆପଣଙ୍କ ସୁଜିଟି ହାତରେ ଲାଗିଯିବ। ଏବେ ଦେଖିପାରୁଥିବେ, ମୁଁ କେଉଁଭଳି ଭାବେ ଗୁଳା କରିଛି। ଗୁଳା କରିସାରିଲା ପରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ବିଭିନ୍ନ ପ୍ରକାର ପୁର ଦେଇପାରିବେ, ଯେମିତି ବିରି ପୁର, ମୁଗ ପୁର। ମୁଁ ଏଠାରେ ନଡ଼ିଆ ଏବଂ ଚିନିର ପୁର ବ୍ୟବହାର କରିଛି। ନଡ଼ିଆ ଚିନି ପୁରକୁ ଭିତରେ ଦେଇ ଏହାକୁ ଚାରିପଟେ ବନ୍ଦ କରି ରଖନ୍ତୁ। ମୁଁ ଯେପରି ଭାବେ କରୁଛି, ଆପଣ ସେହିପରି ଭାବେ କରିବେ ତ ଏ ଭିତରେ ଫାଟିବ ନାହିଁ ଏବଂ ଚିନିରୁ ଗୁଡ଼, ଚିନି ଏବଂ ନଡ଼ିଆ ଅଲଗା ହେବ ନାହିଁ। ଏହାକୁ ଭଲ ଭାବରେ ଆପଣ ଗୁଳା କରିଦିଅନ୍ତୁ। ଗୁଳା କରିକି ଆପଣ ସାଇଜ୍ରେ ରଖନ୍ତୁ। ସାଇଜ୍ରେ ରଖି କରେଇରେ ତେଲ କିମ୍ବା ଘିଅ ଗରମ କରିବାକୁ ରଖିଦିଅନ୍ତୁ। ତ ଏପଟେ ଆପଣ ଗୁଳା କରୁଥିବେ, ସେପଟେ କରେଇରେ ତେଲ କିମ୍ବା ଘିଅ ମଧ୍ୟ ଗରମ ହେଉଥିବ। ଦେଖିପାରୁଥିବେ, ମୁଁ କେଉଁଭଳି ଭାବେ ଗୁଳା କରିଛି। ମୋର କେଉଁ ଆଡ଼େ ମଧ୍ୟ ଫାଙ୍କ ନାହିଁ, ଯେପରି ତେଲ ଭିତରକୁ ଭଲ ଭାବରେ ଯାଇ ଭଲ ଭାବରେ ଛାଣି ହୋଇପାରିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ତାକି ଲାଟେଷ୍ଟ ଭିଡ଼ିଓ ଆଗ ପାଇପାରିବେ। ତେବେ ଏଥିରେ ତେଲ କିମ୍ବା ଘିଅ ଗରମ କରନ୍ତୁ। ଗରମ କରିସାରିଲା ପରେ ଦେଖିବେ, ତେଲଟି ଭଲ ଭାବରେ ଗରମ ହୋଇସାରିଲା କି ନାହିଁ। ତେବେ ତେଲଟିକୁ ମନେ ରଖିଥାନ୍ତୁ, ଭଲ ଭାବେ ଗରମ କରିବେ। ଗରମ ନ କଲେ ପିଠାଟି ଆପଣଙ୍କର ତଳେ ଲାଗିଯାଇପାରେ। ଗରମ ହୋଇସାରିଲା ପରେ ପିଠା ଗୁଡ଼ିକୁ ଗୋଟେ ଗୋଟେ କରି ପକାନ୍ତୁ। ଏକା ସାଙ୍ଗେ ଚାରି ପାଞ୍ଚଟା ଭୁଲରେ ବି ପକାଇବେନି, ନଚେତ୍ ପିଠାଟି ତଳେ ଲାଗିଯିବ। ଗୋଟେ ଗୋଟେ କରି ପକାଇ ସାରିଲା ପରେ ପିଠାଟିକୁ ନାଲି ହେବା ଯାଏଁ ଛାଣିବେ ପୁରା। ଯେପର୍ଯ୍ୟନ୍ତ ଯାଏଁ ପିଠାଟି କଡ଼ାକି ନ ଭାଜି ହେଇଛି, ପିଠାକୁ ଟୋଟାଲି ଆଣିବେନି। ଭିତର କଞ୍ଚା ରହିବ ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିଦେବେ। ପିଠା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଏବଂ ପିଠା ସବୁତକ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଦେଖିପାରୁଥିବେ, ମୋ ପିଠାଟା କିପରି ନାଲି ରଙ୍ଗର ହୋଇ ଆସିଲାଣି। ଏବେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେବି। ପିଠାଟିକୁ ଭଲ ଭାବରେ ଛାଣିବେ, ମନେ ରଖନ୍ତୁ, ନା ଭିତର କଞ୍ଚା ରହିବ। ଏବେ ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ସାରିଲି। ଏବେ ଆମେ ବନେଇବା ଶିରା। ଶିରା ପାଇଁ ଗୋଟେ ବେଲାରେ ପ୍ରଥମେ କିଛି ଚିନି ପାଣି ଦେଇ ଗରମ କରନ୍ତୁ। ଚିନି ପାଣି ଶିରା ଭଳିଆ ହୋଇସାରିଲା ପରେ ସେଥିରେ ଆପଣଙ୍କ ହିସାବରେ ଆପଣ ଯଦି ଚାହିଁବେ, ଟିକେ ଫୁଡ଼୍ କଲର୍ ଆଡ଼୍ କରିବେ, ନଚେତ୍ ଧଳା ଧଳା ଦେଖାଯିବ। ଏବେ କିଛି ଫୁଡ଼୍ କଲର୍ ଆଡ଼୍ କରନ୍ତୁ ଏବଂ ଅଲଗାଠାରେ କର୍ଣ୍ଣଫ୍ଲୋର୍ ପାଣି ବନେଇକି ରଖିଥାନ୍ତୁ। ଫୁଡ଼୍ କଲର୍ଟି ଭଲ ଭାବରେ ଫୁଟି ସାରିଲା ପରେ ଏବେ ସେଥିରେ କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରନ୍ତୁ। କର୍ଣ୍ଣଫ୍ଲୋର୍ ପାଣିକୁ ଆପଣ ପୁରା ବହଳିଆ ଭାବରେ ଗରମ କରନ୍ତୁ, ଯେଉଁଭଳି ଭାବେ ଆପଣ ଯେତିକି ଆମାଉଣ୍ଟର ପାଣି ନେଇଥିବେ, ତା'ର ଅଧା ଯାଏଁ ପାଣି ମରିବ। ମନେ ରଖନ୍ତୁ, ଏହାକୁ ହାଇ ଫ୍ଲେମ୍ରେ ଜମା ବି କରିବେନି, ଏହାକୁ ଲୋ ଫ୍ଲେମ୍ରେ କରିବେ। ଯଦି ଆପଣ ଏହାକୁ ହାଇ ଫ୍ଲେମ୍ରେ କରିବେ, ତେବେ ଶିରାଟି ଆପଣଙ୍କର ତଳେ ଲାଗି ପୋଡ଼ା ଯାଇପାରେ। ଏବେ ଶିରା ଫୁଟି ଆସିଲାଣି। ଦେଖିପାରୁଥିବେ, ମୋର ଅଧା ହୋଇସାରିଲାଣି। ଏହାକୁ ଏବେ ସିମ୍ରେ ଫୁଟାନ୍ତୁ। ଫୁଟେଇ ସାରିଲା ପରେ ଶିରାଟିକୁ ଥଣ୍ଡା କରି ରଖନ୍ତୁ। ଥଣ୍ଡା କରି ରଖିଲା ପରେ ଏବେ ଆପଣ ପ୍ରସ୍ତୁତ ହେଇଯିବ ଚିନି ଶିରା। ଜୟ ଜଗନ୍ନାଥ।